ନବୀନ ପଟ୍ଟନାୟକ ଗୋଟେ ଚୋର ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଆଉ ପୃଥିବୀର ଏକ ନମ୍ବର ଲାଞ୍ଚୁଆ ଘୁଷଖୋର ମୁଖ୍ୟମନ୍ତ୍ରୀ ଯେହେତୁ ମନ୍ତ୍ରୀ ଅଛନ୍ତି ବିକ୍ରମ ଆରୁ ଗୋଟେ କ୍ୟାବିନେଟ୍ ପାଇବା ମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ନମ୍ବର ଜଙ୍ଗଲ କୋଟି କୋଟି ଟଙ୍କା ଏଇଟା CBI ଇନକ୍ୱାରି ହଉ ତା ନ ଖାଇଛି ଦୀର୍ଘ 5-7 ବର୍ଷ ହେଲା ସେଇ ଯେଉଁ ବିକ୍ରମ ଆରୁକୁ ମନ୍ତ୍ରୀ ଅଛି ବ୍ରହ୍ମପୁରରେ ଜଙ୍ଗଲ ଡିପାର୍ଟମେଣ୍ଟରୁ କୋଟି କୋଟି ଟଙ୍କା ପାଣ୍ଡିଆ ବି ଖାଇଛି ସେ ତା ପର୍ସନାଲ ସେକ୍ରେଟାରୀ ଖାଇଛି ନବୀନ ସରକାର ଖାଇଛି ସମସ୍ତେ ଖାଇଛନ୍ତି କୋଟି କୋଟି ଟଙ୍କା ଜଙ୍ଗଲ ସେଇଟା CBI ଇନକ୍ୱାରି କରାଯାଉ କଥା ଅନୁଯାୟୀ DFO ସିନା ଚାକିରିରେ ଅଛନ୍ତି ପାୱାରରେ ଅଛନ୍ତି କିନ୍ତୁ ବିଦ୍ୟା ଭାରତୀ କ'ଣ ପାୱାର ଅଛନ୍ତି ତାଙ୍କୁ କ'ଣ ପାଇଁ ଧରିବେ ବିଦ୍ୟା ଭାରତୀ ସେ ବୋଧେ ତାକୁ ଧରିଲେ DFO ମନ୍ତ୍ରୀ ସବୁ ପଡ଼ିଯିବେ ସେଇଥିପାଇଁ ଧରୁନାହାନ୍ତି ଏମାନେ ତ ସବୁ ଚୋର ନବୀନ ପଟ୍ଟନାୟକ ଗୋଟେ ଚୋର ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଆଉ ପୃଥିବୀର ଏକ ନମ୍ବର ଲାଞ୍ଚୁଆ ଘୁଷଖୋର ମୁଖ୍ୟମନ୍ତ୍ରୀ କାହିଁକି କରୁଛନ୍ତି ଟଙ୍କା ନଦେଲେ କାମ ହେଉନି ଯେ ପୋଲିସ ମୂଳ କତୁରୁ ଆଦେବ ଯିଏ ସତ ରହିଲା ସେ ମରିବ ଯେଉଁମାନେ ଦୁର୍ନୀତି କରୁ ଏଇ ଭିକେ ପାଣ୍ଡିଆନକୁ ହାଇପ୍ରି ସଚିବ କରିଛି 7,000 7 କୋଟି ଟଙ୍କାର ମାଲିକ ତ କେଉଁଠୁ ଆଣିଲା ତାମିଲନାଡୁ ତା ବାପ ରଖିଥିଲା।